ଆଜିଠୁ ମା' ତାରାତାରିଣୀଙ୍କ ଚୈତ୍ର ପର୍ବ। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ହୋଇଛି। ସମ୍ପୂର୍ଣ୍ଣ କୋଭିଡ୍ କଟକଣା ଭିତରେ ମା'ଙ୍କ ଏହି ଯାତ୍ରା ହେବ। ବୟସ୍କ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ନଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ପ୍ରତି ସୋମବାର ଦିନ ତାରାତାରିଣୀ ମନ୍ଦିରର ସମସ୍ତ ସେବାୟତଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଗତକାଲି 49 ଜଣ ସେବାୟତଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ସବୁ ରିପୋର୍ଟ ନେଗେଟିଭ୍ ଆସିଥିଲା ଜଣାପଡ଼ୁଛି। ଗତକାଲି କରୋନାର ପ୍ରକୋପ ଲାଗି ମା ତାରାତାରିଣୀଙ୍କ ଚୈତ୍ର ପର୍ବ ଦୁଇ ପାଳି ପରେ ଆଉ ହୋଇପାରିନଥିଲା। ତେବେ ଭକ୍ତଙ୍କ ବିନା କେବଳ ମାଙ୍କ ନୀତିକାନ୍ତି ପାଳିତ ହୋଇଥିଲା। ପର୍ବ ଶୃଙ୍ଖଳିତ ଭାବେ ପାଳନ କରିବା ପାଇଁ ଗଞ୍ଜାମ ପୋଲିସ ପକ୍ଷରୁ ଗହଳି ନିୟନ୍ତ୍ରଣ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି 10 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ କରାଯାଇଛି। ଏଥିସହ 8 ପ୍ଲାଟୁନ୍ କନଷ୍ଟେବଲ ଏବଂ 9 ପ୍ଲାଟୁନ୍ ସୁରକ୍ଷା ବାହିନୀକୁ ମଧ୍ୟ ମୁତୟନ କରାଯାଇଛି। 3 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 14 ଜଣ ସବ୍ ଇନ୍ସପେକ୍ଟର, 62 ଜଣ ଏସ୍ଆଇଙ୍କୁ ନିୟୋଜିତ କରାଯାଇଛି।